ପବିତ୍ର ହୋଲି ପର୍ବର ଆଉ ଏକ ପର୍ବ ହେଉଛି ହୋଲିକା ଦହନ ପର୍ବ। ଆସିକାରେ ଦୋଳମେଳନ ଉତ୍ସବ ଧୁମଧାମରେ ପାଳନ ହୋଇଯାଇଛି। ଫଗୁଦଶମୀରୁ ଆସିକାରେ ଦୋଳମେଳନ ଉତ୍ସବ ଆରମ୍ଭ ହୋଇଛି। ଫଗୁଦଶମୀରେ ମନ୍ଦିରରେ ରାଧାକୃଷ୍ଣଙ୍କ ଫଗୁ ଖେଳ ଏବଂ ଏକାଦଶୀରେ ବେଢ଼ା ପରିକ୍ରମା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦବାଦଶୀରୁ ପ୍ରତିଦିନ ସନ୍ଧ୍ୟାରେ ରାଧାକୃଷ୍ଣଙ୍କୁ ଦୋଳବିମାନରେ ଅଣାଯାଇ ବାଜାବାଜନାରେ ଆସିକା ସହର ପରିକ୍ରମା କରାଯାଏ। ଶେଷରେ ରସୁକୁଲିଆ ନଦୀଠାରେ ହୋଲିକା ଦହନ କାର୍ଯ୍ୟକ୍ରମ କରାଯାଇଥିଲା। ଲୋକମାନେ କାଠ, ଗୋବର, ନଡ଼ିଆ ବେଙ୍ଗା, ନଡ଼ିଆ, ଘିଅ, ଧୂପ ଆଣି ଗୋଟିଏ ଜାଗାରେ ରଖିଥାନ୍ତି। ପରେ ପୂଜକମାନେ ପୂଜା ସାରିବା ପୂଜକମାନେ ଅଗ୍ନି ଆଣି ସଂଯୋଗ କରନ୍ତି। ଏହାପରେ ସବୁ ଭକ୍ତମାନେ ହୋଲିକା ଚାରିପଟେ ବୁଲିବା ପରେ ଠାକୁରଙ୍କୁ ମନ୍ଦିରକୁ ଧରି ଆସନ୍ତି।